ନମସ୍କାର, ମୁଁ ରତ୍ନମଞ୍ଜରୀ। ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ଆଜି ମୁଁ ଏକ ସୁନ୍ଦର ଫୁଲ ଗଛ, କାଠଚମ୍ପା ଫୁଲ ଗଛ ବିଷୟରେ କହିବି। ଓଡ଼ିଆରେ ଏହାକୁ କାଠଚମ୍ପା କହୁଥିଲା ବେଳେ ହିନ୍ଦୀରେ କଟଚମ୍ପା, ତେଲୁଗୁରେ ଚମ୍ପାଗି, ସଂସ୍କୃତରେ କାଠଚମ୍ପକ, ସ୍ଥିରଗନ୍ଧକ ଓ ସଗନ୍ଧିକ ଆଦି କୁହାଯାଏ। ଏହା ମନ୍ଦିରର ଗଛ, ରାସ୍ତାକଡ଼ର ଗଛ। ଏହି ଗଛର କୌଣସି ଅଙ୍ଗ ଖିଆଯାଏ ନାହିଁ, କୌଣସି ଗୋରୁ ଗାଈ ଛେଳି ମେଣ୍ଢା ମଧ୍ୟ ଏହାର ପତ୍ରକୁ ଛୁଅନ୍ତି ନାହିଁ। ଏହା ବାହ୍ୟିକ ବ୍ୟବହାର ହୋଇଥାଏ। କଣ୍ଡୁ, କୁଷ୍ଠ, ବାଗି, ବ୍ରଣରେ ଏହାର କ୍ଷୀର ଚିକିତ୍ସା କରାଯାଇଥାଏ। ମଶା ମାଛିଙ୍କ ଠାରୁ ରକ୍ଷା ପାଇବା ପାଇଁ ଏହାର ପତ୍ରକୁ ସିଝାଇ ଘରର ନାଳ ନର୍ଦ୍ଦମାରେ ପକାଯାଇଥାଏ। ଭଗବାନ ଶିବ ଓ ମା କାଳୀଙ୍କର ଏହା ପ୍ରିୟ ପୁଷ୍ପ ଅଟେ। ଅବିବାହିତ ପୁଅ ଝିଅମାନେ ଏହି ଗଛର ଫୁଲକୁ ମହାଦେବଙ୍କ ଠାରେ ଚଢ଼ାଇଲେ ପୁଣ୍ୟ ମିଳିଥାଏ ବୋଲି ଶାସ୍ତ୍ରରେ ଲେଖା ଅଛି। ରାସ୍ତା କଡ଼ରେ ଏହି ଗଛକୁ ଲଗାଇ ଧରିତ୍ରୀ ମାଆକୁ ସୁନ୍ଦର ବନାଇ ପାରିବା। ଏହା କଟିଙ୍ଗରୁ ଲଗାଯାଇପାରେ। କଟିଙ୍ଗରୁ ଆଣି କ୍ଷୀର ଝରିସାରିଲା ପରେ ଏହାକୁ ଲଗାଯାଇଥାଏ। ଅତ୍ୟଧିକ ପାଣିରେ ଏ ଗଛର ପତ୍ର ହଳଦିଆ ପଡ଼ିଯାଇଥାଏ ଓ ଗଛ ନଷ୍ଟ ହୋଇଯାଇଥାଏ। ସୂର୍ଯ୍ୟ କିରଣ ପଡ଼ୁଥିବା ଜାଗାରେ ଏହି ଗଛ ସୁନ୍ଦର ଭାବରେ ବଢ଼ିଥାଏ। 2ଟି ଚମ୍ପା ଗଛ ଗୋଟିଏ ଖରାରେ ଓ ଗୋଟିଏ ଛାଇରେ ରହିଛି। ଖରାରେ ରହୁଥିବା ଚମ୍ପା ଫୁଲ ଗଛଟି ପ୍ରଚୁର ପରିମାଣରେ ଫୁଲ ଫୁଟିଥାଏ ଓ ଛାଇରେ ରଖିଥିବା ଚମ୍ପା ଗଛଟି କେବଳ ବଞ୍ଚି ରହିଛି, ମାତ୍ର ଫୁଲ ଫୁଟୁନାହିଁ। 2-3 ବର୍ଷ ହେଲା ଗଛଟି ବଞ୍ଚି ରହିଛି। ତେଣୁ ଆମେ ଚମ୍ପା ଗଛଟିକୁ ଛାଇରେ ନ ଲଗାଇ ଖରାରେ ଲଗାଇବା ଉଚିତ। ରହୁଛି, ପୁଣି ଏକ ନୂଆ ଗଛକୁ ନେଇ ଆସିବି। ନମସ୍କାର।